ହଜାର ହଜାର ବର୍ଷ ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର, ସେଥିପାଇଁ ତ ସବୁବେଳେ ଚର୍ଚ୍ଚାରେ ରତ୍ନଭଣ୍ଡାର। ଭିତରେ ରହିଛି ଅନେକ ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ। ଏ ରହସ୍ୟ ଉପରୁ ଏବେ ପରଦା ହଟିବାକୁ ଯାଉଛି। ମରାମତି ପୂର୍ବରୁ ଭିତର ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ପୁରୁଖା ଲୋକଙ୍କ ମତକୁ ସମ୍ମାନ, ସେବକଙ୍କ ଦାବିକୁ ଯଥାର୍ଥ ଓ ଭକ୍ତଙ୍କ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭିତର ରତ୍ନଭଣ୍ଡାର ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଯାଞ୍ଚ କରିବାକୁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଜିପିଆର୍ ସର୍ଭେ କରାଯାଇ ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ। ଜିପିଆର୍ ସର୍ଭେ ଅର୍ଥାତ୍ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର୍ ସର୍ଭେ। ଏବେ ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରାଯିବା କଥା ଆଇନ ମନ୍ତ୍ରୀ କହିବା ପରେ ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଉପରୁ ରହସ୍ୟ ଉଠିବ ବୋଲି ଆଶା ସଞ୍ଚାର ହୋଇଥିବା ବେଳେ ସେବାୟତ ଓ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମହଲରେ ଏହାକୁ ସ୍ୱାଗତ କରାଯାଇଛି। କେବଳ ଏତିକି ନୁହେଁ, ରତ୍ନ ଗଣତି ବେଳେ ମଧ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସମସ୍ତ ଆଲୋଚନା ହୋଇସାରିଛି ଏବଂ ପୁରାପୁରି ଟେକ୍ନୋଲୋଜିର ବ୍ୟବହାର କରିକି ସେ ଯେଉଁ ଗଣତି ମଣତିର ପ୍ରକ୍ରିୟା ଏବଂ ତା'ର ଯେଉଁ ଆମର ଯେଉଁ GPR ସର୍ଭେ ଇତ୍ୟାଦି ଇତ୍ୟାଦି ଯାହା ଯାହା ଆମେ କହିଥିଲୁ ପ୍ରତିଟି କଥାକୁ ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ। ଦୀର୍ଘ ଦିନ ପରେ ରତ୍ନଭଣ୍ଡାର ଖୋଲା ହେଇଛି, ସେ ଗୋଟିଏ ଦ୍ୱାର ପୁଣି ଚାରି ଦ୍ୱାର ତାର ବନ୍ଦ, ତେଣୁକରି ସେ ଅମୁଆ ଦ୍ୱାର ମନ୍ଦିର ଭିତରେ ନିଶ୍ଚିତ ଭାବରେ ଅଗୁଡ଼ା ସବୁ ଯାଞ୍ଚ ହେବା ଦରକାର ଏବଂ ଯାଞ୍ଚ ହେଇକିରି ହେଲେ ମହାପ୍ରଭୁର ଯେଉଁ ରତ୍ନ ଜିନିଷ ମହାପ୍ରଭୁର ସବୁ ବାହାର ରତ୍ନଭଣ୍ଡାର ଅଛି ସେ ଖୁବ୍ ଶୀଘ୍ର ସେଗୁଡ଼ାକ ଯାଇକି ସ୍ଥାନାନ୍ତରିତ ହେବ। ଯେହେତୁ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ କୌଣସି ପ୍ରକାର ଅନୁଷ୍ଠିତ ହେଇନଥିଲା, ଇଏ ରହସ୍ୟମୟ ମନ୍ଦିର, ତେଣୁ କେଉଁଠି କ'ଣ ଅଛି ତାକୁ ଦେବେନୁ ଜାଣା ଏତେ କୃତ ମଣିଷ, ଆମେ ତ ମଣିଷ ଦେବତାମାନେ ମଧ୍ୟ ପାଇପାରନ୍ତି ନାହିଁ, ସେଥିପାଇଁ ଇଏ ପଦକ୍ଷେପ ଉଚିତ ପଦକ୍ଷେପ ତାହା ମଧ୍ୟ କରାଯାଇ ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ରହୁ ଆମେ ସେଇ କଥା ଚିନ୍ତା କରିବୁ। ଏବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏମାର ମଠ ପରିସରରୁ ପ୍ରଥମେ ରୂପାଇଟା, ପରେ ମାଟିତଳୁ ପରିତ୍ୟକ୍ତ ଅବସ୍ଥାରେ ସିଂହ ମୂର୍ତ୍ତି ବାହାରିବା ଓ ଚଟାଣ ଠାବ ହେବା ପରେ ଆହୁରି ଗୁପ୍ତଧନ ଆଶଙ୍କା ସୃଷ୍ଟି ହୋଇଥିଲା। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୟରେ ଏମାର ମଠ ପରିସର, କାକୁଡ଼ିଖାଇ ମନ୍ଦିର ସମ୍ମୁଖ ଭାଗ ସମେତ ଶ୍ରୀମନ୍ଦିରର 75 ମିଟର ଚୌହଦି ମଧ୍ୟରେ ବିଳମ୍ବିତ ରାତିରେ ଓବିସିସି ପକ୍ଷରୁ ଗାନ୍ଧୀନଗର IIT ଦ୍ୱାରା କରାଯାଇଥିଲା GPR ସର୍ଭେ। ଲୁଚାଛପା ଭାବେ ବିଳମ୍ବିତ ରାତିରେ GPR ସର୍ଭେ ହେବାରୁ ସେତେବେଳେ BJD ସରକାର ବିରୋଧରେ ସ୍ୱର ମଧ୍ୟ ଶାଣିତ ହୋଇଥିଲା। ହେଲେ 2022ରୁ GPR ସର୍ଭେ ଶେଷ ହୋଇଥିବା ବେଳେ ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ରିପୋର୍ଟ ସାର୍ବଜନୀନ ନହେବାରୁ ତତ୍କାଳୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀଜଗନ୍ନାଥ ସେନା ଆବାହକ। ଅନ୍ୟପଟେ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ରଙ୍କ ବିସ୍ଫୋରକ ପ୍ରତିକ୍ରିୟା ତତ୍କାଳୀନ BJD ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ରାତି 12ରେ କିଏ ଲୁଚିକି ଆଜ୍ଞା GPRS କରେ, ମେସିନ୍ ଚଲାଏ, ତଳେ କ'ଣ ଅଛି? ତାପରେ ହଠାତ୍ ଦେଖିଲାବେଳକୁ ଯେଉଁ ଯେଉଁ ଜାଗାରେ ସବୁ ମେସିନ୍ ଚାଲିଥିଲା ସେ ଜାଗାଗୁଡ଼ାକ 100 ଫୁଟ 200 ଫୁଟ ଖୋଳା ହୋଇଯାଇଛି। ଏମାର ମଠ ଅଞ୍ଚଳରେ କାହିଁ ଖୋଳା ହେଲା ନା? ଆମେ ଜାଣୁଥିଲୁ ଯେ ତା ଭିତରେ 20 କୋଠରରେ ପୁଣି ତା ଦେହରେ ଧନରତ୍ନ ରହିଛି ଏମାର ମଠର 30-40 ଫୁଟ ତଳେ, ଯେଉଁଟାକି GPRSରେ ବାହାରିଲା। ସେଥିପାଇଁ ଏଇ ଚୋରିଟାକୁ ଲୁଚାଇବା ପାଇଁ ରାତି ଅଧିକାରୀ ସେମାନେ ଏମାର ମଠ ସବୁ ଖୋଳିକି ନେଇଗଲେ। ଦିନବେଳୁ କିଛି ନାହିଁ, ଚୋରିଟା କାଳେ ଧରା ପଡ଼ିବ ବୋଲି ସେ GPRS ରିପୋର୍ଟଟାକୁ ଲୁଚାଇ ଦେଇଛନ୍ତି। ସେ ରିପୋର୍ଟଟା ସାର୍ବଜନୀନ ହେଲେ ଜଣାପଡ଼ିବ ଏମାନେ ପୁଣି କେତେ ଲୁଟିଛନ୍ତି। ବାରମ୍ବାର ଆମେ ଏହି ସମ୍ପର୍କରେ ଏବେ ଉପସ୍ଥାପନ କରିଛୁ ଏବଂ ଆମେ ତାଙ୍କୁ କଦିହ କହିଥିଲୁ ଯେ ଏଇ ଯେଉଁ GPRS ସର୍ଭେ ରିପୋର୍ଟଟା ଆମକୁ ଦିଅନ୍ତୁ ବୋଲି, କିନ୍ତୁ ଏମାର ମଠର ଯେଉଁ ତାଙ୍କର ଯେଉଁ ଅନ୍ୟ ମଠ ମହନ୍ତକୁ ଆଣି ବସାଇବା ଏବଂ ତା'ର ଯେଉଁ ଏଇସବୁ କାମ କାର୍ଯ୍ୟଶୈଳୀ ଉପରେ ମୁଁ ଟିକେ ନାକୁ ଅସନ୍ତୋଷ ପ୍ରକାଶ କରୁଛି ଏବଂ ସରକାରଙ୍କ ଉପରେ ପ୍ରଶ୍ନ ବା ସରକାରଙ୍କୁ ମୁଁ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ମୁଁ ଅନୁରୋଧ କରୁଛି ତାକୁ ସେ GPRS ସର୍ଭେ ରିପୋର୍ଟଟିକୁ ଟିକେ ପରିପ୍ରକାଶ କରନ୍ତୁ ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତୁ ସେ ବାବଦରେ କ'ଣ ହେଇଥିଲା। ଗୋଟିଏ ପଟେ ଭିତର ରତ୍ନଭଣ୍ଡାରକୁ GPR ସର୍ଭେ କରି ଗୁପ୍ତ କୋଠରୀ ଏବଂ ଗୁପ୍ତ ସୁଡ଼ଙ୍ଗ ଉପରୁ ପୂର୍ଣ୍ଣଚ୍ଛେଦ ପକାଇବାକୁ BJP ସରକାର ଯୋଜନା କରିଥିବା ବେଳେ, ଅନ୍ୟପଟେ ପରିକ୍ରମା ପ୍ରକଳ୍ପ ସମୟରେ 2022ରେ ହୋଇଥିବା GPR ସର୍ଭେ ରିପୋର୍ଟ ସାର୍ବଜନୀନ ନ କରିବା ତତ୍କାଳୀନ ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।